ଫଳକରେ ରହିଯାଇଛି ସରକାରଙ୍କର ମୋ ସରକାର ଆମେ ରହିଛୁ ସତ୍ୟବାଦୀ ତହସିଲ ଅଫିସ ଆଗରେ ଯେଉଁ ତହସିଲ ଅଫିସକୁ ଲୋକମାନେ ଦୈନନ୍ଦିନ ଆସିଥାନ୍ତି ନିଜର କିଛି ସୁବିଧା ଅସୁବିଧା ବା କୌଣସି ଜମିବାଡ଼ିର କାଗଜପତ୍ର ହେଉ ବା କୌଣସି ରେକର୍ଡ଼ ପାଇବା ପାଇଁ ରେକର୍ଡ଼ ରୁମ୍କୁ ଆସିଥାନ୍ତି କିନ୍ତୁ ନିର୍ଦ୍ଦିଷ୍ଟ ରୂପେ ଆଜି ଅଭିଯୋଗ ଆଣିଛନ୍ତି ଏମିତି କିଛି ସାଧାରଣ ଲୋକ ଯେଉଁମାନେ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଯେ ସତ୍ୟବାଦୀ ତହସିଲ ଅଫିସକୁ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଦୌଡ଼ି ଦୌଡ଼ି ପଟା ଖଣ୍ଡେ ମିଳିପାରୁନି ଯଦି ଗୋଟେ କେସ୍ ଫାଇନାଲ୍ ବି ହୋଇଛି ତାକୁ ମଧ୍ୟ ରେକର୍ଡ଼ ରୁମ୍ରୁ ମିଳିପାରୁନି ଯିଏ ରହିଛନ୍ତି ଜଣେ ଅବସରପ୍ରାପ୍ତ ସରକାରୀ କାର୍ଯ୍ୟକର୍ତ୍ତା ଆମ ପାଖରେ ରହିଛନ୍ତି କିନ୍ତୁ ତାଙ୍କୁ ବି ଏପର୍ଯ୍ୟନ୍ତ ଗୋଟେ ରେକର୍ଡ଼ ରୁମ୍ରୁ ତାଙ୍କର ଗୋଟେ କେସ୍ ଫାଇନାଲ୍ ହୋଇସାରିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ତା'ର ଫାଇନାଲ୍ କପି ମିଳିପାରୁନି ଯାହାକୁ ନେଇ ସେ ବାରମ୍ବାର ଅଭିଯୋଗ କରିଆସିଛନ୍ତି ଏବଂ ଆର୍ଟିଆଇରେ ତଥ୍ୟ ମାଗିଥିଲେ ମଧ୍ୟ ତଥ୍ୟ ମିଳୁନାହିଁ ଏହାପରେ ସେ ଆତ୍ମାହୁତିର ଧମକ ମଧ୍ୟ ଦେଇଛନ୍ତି କିନ୍ତୁ ଯେତେବେଳେ ଦେଖନ୍ତୁ ଆମେ ରହିଛୁ ଯେଉଁ ତହସିଲ ସତ୍ୟବାଦୀ ତହସିଲ ଅଫିସ ଆଗରେ ଯେଉଁଠି ରହିଛନ୍ତି ତହସିଲଦାର ଆଉ ଯେଉଁଠି ଲେଖା ହେଇଛି ମୋ ସରକାର ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା ଗଣତନ୍ତ୍ରରେ ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ ଲୋକଙ୍କ ପଇସାରେ ଲୋକଙ୍କ ସେବା ଓ ସଶକ୍ତିକରଣ ପାଇଁ ସୃଷ୍ଟି କରାଯାଇଛି ତହସିଲ କାର୍ଯ୍ୟାଳୟ ସତ୍ୟବାଦୀ ଲୋକଙ୍କ ସେବା ପାଇଁ ଅଛି ଲୋକମାନେ ହିଁ ଏହାର ପ୍ରକୃତ ମାଲିକ ଯାହା ଲେଖା ହେଇଛି ତା'ର ଠିକ୍ ବିପରୀତ ହେଉଛି ସତ୍ୟବାଦୀ ତହସିଲରେ ଯେଉଁଠି ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ଯେଉଁମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ବାଧ୍ୟରେ ଆଜି ଅର୍ଗସକୁ ଡାକିଛନ୍ତି ଏବଂ ଅର୍ଗସ ଆଗରେ ନିଜର କଥା କହିଛନ୍ତି ଯେ 3 ବର୍ଷ ହେବ ରେକର୍ଡ଼ ରୁମ୍କୁ ଦୌଡ଼ ଦୌଡ଼ି ଆଜି ପର୍ଯ୍ୟନ୍ତ ଆମକୁ ରେକର୍ଡ଼ରୁ ଫାଇନାଲ୍ କପି ମିଳିପାରିଲାନି କ'ଣ କହିବେ ଆଜ୍ଞା ଆପଣ ଯେଉଁ ବାରମ୍ବାର ଏଠିକି ଆସିଛନ୍ତି ଏବେ ଯେଉଁ ଅଭିଯୋଗ କରିଛନ୍ତି ଆପଣଙ୍କୁ କ'ଣ ଏଠୁ କୁହାଯାଇଛି ଏବଂ କେତେ ଦିନ ହେଲା ଆପଣ ଏଠିକୁ ଆସିଛନ୍ତି ଯାହାକି ଆପଣଙ୍କୁ କପି ମିଳିପାରୁନି ଆପଣ ଆତ୍ମାହୁତିର ଧମକ ଦେଇଛନ୍ତି ଆଜ୍ଞା ମୋର 8x17 9x17 10x17 11x17 4 19 16 ଫାଇନାଲ 2 4 18 ଏବଂ 9 11 18 ତହସିଲଦାର ମଧ୍ୟ ଏବଂ ଅତିରିକ୍ତ ତହସିଲଦାର ମଧ୍ୟ ଦ୍ୱାରା ଫାଇନାଲ୍ କରାଯାଇଅଛି ସେ ଫଇସନ୍ ଫାଇନାଲ୍ କରାଯିବା ପରେ 7 4 18 ଆମର ଯେଉଁ ସବରେଶ୍ୱର କାର୍ଯ୍ୟାଳୟକୁ ଯାଇ ରେଜିଷ୍ଟ୍ରେସନ କରାଯାଇ ସେଠାରୁ ଫେରି ତହସିଲ ଅଫିସ ଆସି ସେଠୁ ରେକର୍ଡ଼ ରୁମ୍କୁ ଯାଇଅଛି ରେକର୍ଡ଼ ରୁମ୍ରେ ବର୍ତ୍ତମାନ ସୁଦ୍ଧା ସେ ରେକର୍ଡ଼ ପଡ଼ି ରହିଛି ବାରମ୍ବାର ଦୌଡ଼ିବା ସତ୍ତ୍ୱେ ରେକର୍ଡ଼ କିପର ମଧ୍ୟ ମୁଁ ତତ୍କାଳୀନ ସେତେବେଳେ ସମସ୍ତ ତହସିଲଦାରମାନେ ହଁ ଆମେ କରିଦେବୁ ବ୍ୟସ୍ତ ହୁଅନ୍ତୁନି ଆମେ ଆସନ୍ତୁ ଆମେ କରିଦେବୁ ଆମେ କାର୍ଯ୍ୟବ୍ୟସ୍ତ ଅଛି ଏହା କହି ବର୍ତ୍ତମାନ ସୁଦ୍ଧା କହିଲେ ନାହିଁ ତାପରେ ମୁଁ ଅଧୀନ ଆର୍ଟିଆଇ ଆକ୍ଟରେ ମଧ୍ୟ ଆଜ୍ଞା ମାଗିଲି ଆର୍ଟିଆଇ ଆକ୍ଟରେ ମାଗିବା ଫଳରେ ସେମାନେ ଆର୍ଟିଆଇଟି ରିପୋର୍ଟ ବି ଦିଆଗଲାନି ତାପରେ 2020 ମାଗିଥିଲି ଆର୍ଟିଆଇ ଆକ୍ଟରେ ଦେଲେ ନାହିଁ 2020 ମୁଁ ତହସିଲଦାର ପାଖରେ ଅଭିଯୋଗ କରିଥିଲି ଅପିଲ୍ କରିଥିଲି ଅପିଲ୍ଟାକୁ ମଧ୍ୟ ଅଦ୍ୟାବଧି ପକାଇ ରଖିଛନ୍ତି ତା'ର ମଧ୍ୟ କୌଣସି କାର୍ଯ୍ୟ କରାଯାଇ ନାହିଁ ଆପଣ ଭାବୁଛନ୍ତି କି ଏ ଜାଗାରେ କିଛି ଅନିୟମିତତା କରାଯାଉଛି ନିର୍ଦ୍ଦିଷ୍ଟ ରୂପେ ଯାହା ବୋର୍ଡ଼ ମରାଯାଇଛି ଏବଂ ଯାହା ସତ୍ୟବାଦୀ ତହସିଲ ଅଫିସର କାର୍ଯ୍ୟ ସେ କାର୍ଯ୍ୟ ଠିକ୍ ରୂପେ କରାଯାଉନାହିଁ ଆଜ୍ଞା ତାହା କରାଯାଉନାହିଁ ଏହାର ପ୍ରମାଣ 2017 ଓଏଲ୍ଆର୍ 19(1)(c) ରେକର୍ଡ 18 ରେଜିଷ୍ଟର ଏବଂ 18, 19, 20 19(1)(c) ରେଜିଷ୍ଟର ଦେଖିଲେ ଆପଣ ଜାଣିପାରିବେ ଯେ ଉକ୍ତ ମୋର ରେକର୍ଡ ଆପ୍ଲିକେସନ୍ ଦେବାର ପରେ କେତେ ଆପ୍ଲିକେସନ୍ ଆସିଛି ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ପଟା ଦିଆସରିଲାଣି ତାହେଲେ ତଳେ ମୁଁ ଜଣେ ରିଟାୟାର୍ଡ଼ ରେଭିନ୍ୟୁ ସୁପରଭାଇଜର୍ ହୋଇଥିବା ସ୍ଥଳେ ମୋତେ କାହିଁକି ଏ ରିପୋର୍ଟ ଦିଆଯାଇ ପଟା ଦିଆଯାଉନାହିଁ ଏହାର କାରଣ କ'ଣ ବାରମ୍ବାର ଏ ସମ୍ପର୍କରେ ମୁଁ ଲେଖିବାରେ ମାନେ ରିପୋର୍ଟ ଆଜ୍ଞା ଯଦି ମାନେ କରିବେ ମୁଁ ଶ୍ରୀଯୁକ୍ତ ତହସିଲଦାର ସତ୍ୟବାଦୀ ମହୋଦୟଙ୍କୁ 21/1/20 19/2/20 16/2/20 15/1/21 ଦରଖାସ୍ତ କରିଥିଲେ ମଧ୍ୟ ତାହା ଅଦ୍ୟାବଧି ବିଚାର ହୋଇନାହିଁ ଏବଂ ଉକ୍ତ କେସ୍ ଉପରେ ମଧ୍ୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟଙ୍କୁ 29/2/20 ରେଖାରେ ଦରଖାସ୍ତ କରିଥିଲେ ମଧ୍ୟ ତାହା ହୋଇନାହିଁ ଏବଂ ଉକ୍ତ ରିପୋର୍ଟ ଉପରେ ମଧ୍ୟ 21/2/20 ରେଖାରେ ରାଜସ୍ୱ ସଚିବ ମହୋଦୟ 21/2/20 ରେଖାରେ ଦେଇଥିବା ଦରଖାସ୍ତର ମାନେ ଆମର କାର୍ଯ୍ୟାଳୟକୁ ଜିଲ୍ଲାପାଳ ରାଜସ୍ୱ ସଚିବ ମହୋଦୟ 80/99 ରେଖ 24/2/20 ରେଖାରେ କାର୍ଯ୍ୟାଳୟକୁ ଚିଠି ପଠାଇଥିଲେ ମଧ୍ୟ ତାହାର ନିଶ୍ଚିନ୍ତ ଦେଖନ୍ତୁ ଯେତେବେଳେ ସେମାନଙ୍କର ଅଭିଯୋଗ ଆସୁଛି ଯେ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ସେ ତାଙ୍କର ଦାବି ରଖିଛନ୍ତି ଜିଲ୍ଲାପାଳଙ୍କୁ ମଧ୍ୟ ଏ କଥା ଜଣାଇଛନ୍ତି କିନ୍ତୁ 3 ବର୍ଷ ହେଲା ଯେତେବେଳେ ତହସିଲ ଅଫିସ ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି ସେତେବେଳେ ଆତ୍ମାହୁତି କରିବା ପାଇଁ ମଧ୍ୟ ଏକ ଲିଖିତ ତାଙ୍କ ପାଖରେ କାଗଜ ଦେଇଛନ୍ତି ଯେ ଯଦି ମୋତେ ଉପଯୁକ୍ତ ରେକର୍ଡ଼ ନ ମିଳେ ତେବେ ତାହେଲେ ମୁଁ ଆତ୍ମାହୁତି କରିବି କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଶୁଣୁନି ତହସିଲ ଏବଂ କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ରେକର୍ଡ଼ ଦିଆଯାଉନାହିଁ ଏବଂ ରେକର୍ଡ଼ ଫାଇନାଲ୍ କପି ଦିଆଯାଉ
ଯାଉନି। ଏନେସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାବିପତ୍ର ଦେଇଛନ୍ତି। ଦେଖନ୍ତୁ ଯେତେବେଳେ 23/11/2020 ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଦେଖନ୍ତୁ ସିଧାସଳଖ ଭାବରେ ମୋ ସରକାରକୁ ଏଠି କେତେ କାର୍ଯ୍ୟକାରୀ କରାଯାଉଛି ତାହା ମଧ୍ୟ ସତ୍ୟବାଦୀ ଆଜି ତହସିଲ ଅଫିସ ଆଗରେ ପରିଲକ୍ଷିତ ହେଉଛି। ଆଉ ମଧ୍ୟ ସତ୍ୟବାଦୀର ସାଧାରଣ ଜନତା ଯୋଡ଼ି ହୋଇଛନ୍ତି, ଯେଉଁମାନଙ୍କୁ ଦୀର୍ଘ ଦିନ ହେବ ପଟା ପାଇଁ ଦୌଡ଼ି ଦୌଡ଼ି ଗୋଡ଼ରୁ ଚପଲ ଛିଡ଼ିଲାଣି, କିନ୍ତୁ ନା ଶୁଣୁଛନ୍ତି ତହସିଲଦାର ନା ତାଙ୍କୁ ମିଳୁଛି ତ ପଟା। କ'ଣ କହିବେ ଆପଣଙ୍କ ପରିଚୟ, ପ୍ରଥମେ ଆପଣ କେଉଁଠୁ ଆସୁଛନ୍ତି ଏବଂ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଅପର ତିବାରୀ, ଆମର କେତିପାଟଣା ଅଲଣ୍ଡାପଡ଼ା କେତିପାଟଣା ପଞ୍ଚାୟତ। ଆଉ ମୁଁ 26/10/2016 କିଛି ଜମି ରେଜିଷ୍ଟ୍ରି କରିଥିଲି ମୋ ନାଁକୁ। ମୁଁ ଦୌଡ଼ି ଦୌଡ଼ିକିରି ପ୍ରତ୍ୟେକ ବର୍ଷ କହୁଛନ୍ତି କିଛି ଆର ସୋମବାର ଆସ, ମୁଁ ଏମିତି ଦୌଡ଼ି ଦୌଡ଼ି ଲାଷ୍ଟକୁ ମାର୍ଚ୍ଚ ମାସ ପୂର୍ବରୁ କହିବେ ନାଇଁ ମାର୍ଚ୍ଚ ମାସଟା ସରିଯାଉ ତାପରେ ଆସ, ଏମିତି ସଦାବେଳେ ଦୌଡ଼ି ଦୌଡ଼ିକିରି ଏପର୍ଯ୍ୟନ୍ତ ମୋତେ ପଟା ମିଳୁନି। ସଦାବେଳେ କହୁଛନ୍ତି ଅପ୍ ଟୁ ଡେଟ୍ ହେଇନି, ଅପ୍ ଟୁ ଡେଟ୍ ନିଶ୍ଚିନ୍ତ। ଦେଖନ୍ତୁ ଯେତେବେଳେ ଲୋକମାନେ ଅଭିଯୋଗ ଆଣୁଛନ୍ତି, ଯେତେବେଳେ ପଟା ପାଇଁ ସେମାନେ ତହସିଲ ଅଫିସ ଆସୁଛନ୍ତି, ସେତେବେଳେ ତହସିଲଦାରଙ୍କ ପରେ ତହସିଲଦାର ବଦଳି ହୋଇସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରୁନାହିଁ ପଟା ଏବଂ କୁହାଯାଉଛି ଯେ ଅପ୍ ଟୁ ଡେଟ୍ ହୋଇପାରୁନାହିଁ। ତେବେ ଏଠି ଯେଉଁ ସରକାରୀ କାର୍ଯ୍ୟକର୍ତ୍ତାମାନେ ରହୁଛନ୍ତି ସେମାନେ କେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ତାହା ସ୍ୱତନ୍ତ୍ର ଭାବେ ପରିଲକ୍ଷିତ ହେଉଛି। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।